ଦର୍ଶକ ବନ୍ଧୁ, 600 ବର୍ଷର ମାଳିକା ଆଜି ଗୋଟିଏ ପରେ ଗୋଟିଏ ସତ ହେବାରେ ଲାଗିଛି। ଚେତୁଆ ଭକ୍ତଙ୍କୁ ଭଲ ଲାଗିଲା ବେଳେ ଯେଉଁମାନେ ବିଶ୍ୱାସ କରୁନାହାନ୍ତି ସେମାନଙ୍କୁ ବାଧୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆଖି ଆଗରେ ଦେଖିସାରିଲେଣି ଅନେକ କିଛି ଯାହା ମାଳିକାରେ ସବୁ ଲେଖା ଥିଲା। 1999ରେ ମହାବାତ୍ୟା ହେଉ ବା ମରୁଡ଼ି ହେଉ ବା କରୋନା ମହାମାରୀ ହେଉ, ଅନେକ କିଛି ଆମେ ଦେଖିସାରିଲେଣି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ମଧ୍ୟ ନାନା ପ୍ରକାରର ଘଟଣା ଘଟିସାରିଲାଣି। ମହାପୁରୁଷ ତାଳପତ୍ରରେ 600 ବର୍ଷ ପୂର୍ବରୁ ଯାହା ଲେଖିଥିଲେ ସେସବୁ ଆଜି ସତ୍ୟରେ ପରିଣତ ହେବାରେ ଲାଗିଛି। ମହାପୁରୁଷ କହୁଛନ୍ତି, ଏକଥାକୁ ଜ୍ଞାନୀଙ୍କ ପାଖରେ କହିବ ନାହିଁ, କାରଣ ଅଜ୍ଞାନୀ ବୁଝିପାରିବେ ନାହିଁ। ମହାପୁରୁଷ କହିଲେ, ଅଜ୍ଞାନୀ ଆଗରେ ଏକଥାକୁ ପ୍ରକାଶ କରିବୁ ନାହିଁ, କାରଣ ସେମାନେ ଅଟ୍ଟହାସ୍ୟ କରିବେ। ପଞ୍ଚସଖା ମାଳିକା କଳିଶେଷରେ 113 ଦେଶରେ ପୂଜା ପାଇବ। ଦର୍ଶକ ବନ୍ଧୁ, ସେ ମାଳିକାକୁ ଅଜ୍ଞାନୀମାନେ ଥଟା କରିବେ। ମହାପୁରୁଷ ଲେଖିଲେ, ଛିନିଛତ୍ର ହେବୁ ଏସାରା ସଂସାର, ଲୋକେ ହେବେ ଖଳବଳ, ଅଚ୍ୟୁତାନନ୍ଦ ଦାସ ଯେ ନିମାଳ ବଟରେ ଲୋକ ପାଇଁ କି ପାଗଳ। ମହାପୁରୁଷ ଲେଖିଲେ, ଅଚ୍ୟୁତାନନ୍ଦ ଦାସ ହେଉଛନ୍ତି ଭକ୍ତଙ୍କ ପାଇଁ ପାଗଳ, କାହିଁକି ନା ଆଗକୁ ଛିନ୍ଛତ୍ର ହେବ ସାରା ସଂସାର। ଲେଖିକି ରଖନ୍ତୁ ଏହି କଥା, ଆଉ ବେଶୀ ସମୟ ନାହିଁ, ଅଳ୍ପ ସମୟ ଭିତରେ ସବୁକିଛି ଛିନ୍ଛତ୍ର ହୋଇଯିବ। 27-29 ମଧ୍ୟରେ ଗୁଣିଜ୍ଞାନୀମାନେ କହିଛନ୍ତି ହେବ ବୋଲି କହିଛନ୍ତି। ଅନେକ ପ୍ରକାର ବିପତ୍ତି ସହିତ ଖଣ୍ଡପ୍ରଳୟର ସୂଚନା ଅଛି। 2027-2029 ଭିତରେ ଛିନ୍ଛତ୍ର ହେବ ସଂସାର, ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ିବା ସହିତ ମହା ବିପତ୍ତି, ଅନେକ ଅଜଣା ରୋଗ ମଧ୍ୟ ହେବ। କେବଳ ମଣିଷ ନୁହେଁ, ଜୀବଜନ୍ତୁଙ୍କୁ ମଧ୍ୟ ଅଜଣା ରୋଗ ହେବ, ଏକଥା ଆମେ କହୁନାହୁଁ, ମହାପୁରୁଷ ଲେଖିଛନ୍ତି। ପ୍ରଥମେ ଉତ୍ପାତ, ତାପରେ ବିପାତ ଓ ତାପରେ ନିପାତ, ତେଣୁ ସଂସାର ବିନାଶମୁଖ ବୋଲି ମହାପୁରୁଷ କହୁଛନ୍ତି। ଭାଗବତରେ ମଧ୍ୟ ସେହି କଥାକୁ ଲେଖାଯାଇଛି, ଲୋକେ ହୋଇବେ ଖଳବଳ, ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଆଉ ସମୟ ନାହିଁ, ମଣିଷ ଯେଉଁଭଳି ଭାବରେ ପାପ କରିଚାଲିଛି, ପରଦ୍ରବ୍ୟକୁ ଲୁଟି ଚାଲିଛି, ପରନାରୀକୁ ହରି ଚାଲିଛି, ପରକୁ ହଇରାଣ କରିଚାଲିଛି, ଆଉ ବେଶୀ ସମୟ ନାହିଁ। ମହାପୁରୁଷ ଲେଖିଲେ, ବ୍ୟାଧି ରୂପରେ ପିଶାଚି ଯେ ଆସିବ, ସେ ଯେ ପ୍ରାଣୀଙ୍କୁ ଉପତେ ନାସିବ। ମହାପୁରୁଷ କହିଲେ, ବ୍ୟାଧି ରୂପରେ ମାନେ ନୂଆ ରୋଗ ଆକାରରେ ପିଶାଚି ଆସିବ, ଆଉ ଲୋକଙ୍କୁ କଲବଲ କରି ମାରିବ। ଏବେକାର ପରିସ୍ଥିତି ଦେଖନ୍ତୁ, ଜଣଙ୍କର ଛାତ ପଡ଼ିଲେ ପଡ଼ିଶା ଘରର ଛାତି ପୋଡ଼ି ଯାଉଛି। ମଣିଷ ଦୁଃଖୀ, ଏଥିପାଇଁ ଦୁଃଖୀ ନୁହଁ ଯେ ନିଜେ ଦୁଃଖରେ ଅଛି, ଦୁଃଖୀ ଏଇଥିପାଇଁ ପଡ଼ିଶା ଘରର ସୁଖରେ ଅଛନ୍ତି। ଆମର ମାନସିକତା କେଉଁଭଳି ଭାବରେ ଦେଖନ୍ତୁ, ଜାପାନରେ ଲାଇନ୍ କଟିଲେ ରାତି ଅଧରେ ଇଲେକ୍ଟ୍ରି ଅଫିସକୁ କଲ୍ କରନ୍ତି, ଆମେରିକାରେ ଲାଇନ୍ କଟିଗଲେ ସେମାନେ ମେନ୍ ସୁଇଚ୍କୁ ଚେକ୍ କରନ୍ତି, ଆମଠି ଲାଇନ୍ କଟିଗଲା ବେଳେ ରାତିରେ ଝରକା ଖୋଲି ପଡ଼ିଶା ଘରକୁ ଦେଖନ୍ତି। ଯଦି ତାର ଲିଭିଛି ଆମେ ଶାନ୍ତିରେ ଶୁଅନ୍ତି, ଯଦି ତାର ଜଳୁଛି ଆମ ମୁଣ୍ଡ ଖରାପ। ଆଉ ଲୋକଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି କାହାରି ନାହିଁ, ସମସ୍ତେ ନିଜର ସ୍ୱାର୍ଥ ପଛରେ ଧାଉଁଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭିଡ଼ିଓଟି ଭଲ ଲାଗିଛି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।